Hello friends, welcome to my channel APM। ଆଜି ମୁଁ ଆପଣମାନଙ୍କୁ କହିବି ସୂର୍ଯ୍ୟ ନମସ୍କାରର ବେନିଫିଟ୍ସ ବିଷୟରେ। ଯଦି ଆପଣଙ୍କୁ ଏହା ଭଲ ଲାଗେ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ ଏବେ ସାଙ୍ଗେ ସାଙ୍ଗେ କରିନିଅନ୍ତୁ, କାହିଁକି ନା ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣଙ୍କୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଜାଣିନେବା ସୂର୍ଯ୍ୟ ନମସ୍କାରର ସବୁ ବେନିଫିଟ୍ସ ବିଷୟରେ। ଫ୍ରେଣ୍ଡସ୍, ସୂର୍ଯ୍ୟ ନମସ୍କାରର ବହୁତ ସାରା ବେନିଫିଟ୍ସ ଅଛି। ତାକୁ ଆମେ ଯଦି ଡେଲି ଲାଇଫ୍ରେ ଆମେ କରିବା, ତା'ର ବେନିଫିଟ୍ସ ଆମେ ପାଇପାରିବା। ତ ଏ ଭିଡ଼ିଓଟିକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ ଆଉ ତା'ର ବେନିଫିଟ୍ସ ସବୁ କ'ଣ କ'ଣ ଜାଣି ନିଅନ୍ତୁ। ପ୍ରଥମେ ସୂର୍ଯ୍ୟ ନମସ୍କାର ଆମେ କେତେବେଳେ ଆଉ କେମିତି କରିବା? ସୂର୍ଯ୍ୟ ନମସ୍କାର ଆପଣ ଦୁଇ ଟାଇମ୍ରେ କରିପାରିବେ, ମର୍ଣ୍ଣିଂ ଟାଇମ୍ ଅର୍ ଇଭିନିଂ ଟାଇମ୍। ଆଉ ଯେତେବେଳେ ବି କରିବେ, ଆପଣ ଖାଲି ପେଟରେ କରିବେ। ତାଦ୍ୱାରା ଆପଣଙ୍କୁ ବେଶୀ ବେନିଫିଟ୍ସ ମିଳିପାରିବ। ତାହେଲେ ଆସନ୍ତୁ ଜାଣିବା ସୂର୍ଯ୍ୟ ନମସ୍କାରର ବେନିଫିଟ୍ସ ବିଷୟରେ। ଫାର୍ଷ୍ଟ ବେନିଫିଟ୍ ହେଉଛି ଡାଇଜେସନ୍କୁ ଇମ୍ପ୍ରୁଭ୍ କରିବ। ଆପଣ ଯଦି ରେଗୁଲାର ସୂର୍ଯ୍ୟ ନମସ୍କାର କରୁଛନ୍ତି, ଆଉ ରେଗୁଲାର କରିବେ ଯଦି, 45 ମିନିଟ୍ସ ଆଟଲିଷ୍ଟ କରିବାକୁ ଟ୍ରାଏ କରିବେ ନା, 30 ମିନିଟ୍ସ ଆଗ ଟ୍ରାଏ କରନ୍ତୁ, ଦେନ୍ 45 ମିନିଟ୍ସ ଆପଣ ଟ୍ରାଏ କରିବେ। ଏହା ଆପଣଙ୍କ ଡାଇଜେସନ୍କୁ ଷ୍ଟ୍ରଙ୍ଗ କରିବ, ଡାଇଜେସନ୍ ପ୍ରପରଲି ହେବ। ସେକେଣ୍ଡରେ ହେଉଛି ୱେଟ୍ ଲସ୍ ରାପିଡ଼ଲି ହେବ ଆପଣଙ୍କର। ଆପଣ ଯଦି ରେଗୁଲାରଲି ଆପଣ ଯଦି କରୁଛନ୍ତି ସୂର୍ଯ୍ୟ ନମସ୍କାର, ୱେଟ୍ ଲସ୍ ତ ହେବ ହିଁ ହେବ। ତିନି ନମ୍ବରରେ ଆସୁଛି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ରେଗୁଲେଟ୍ ହୁଏ ଏଥିରେ। ଆଜିକାଲି ଝିଅମାନଙ୍କର ସାଇକେଲ୍ ରେଗୁଲାର ହେଉନି। ଆପଣ ଯଦି ସୂର୍ଯ୍ୟ ନମସ୍କାର କରିବା ଷ୍ଟାର୍ଟ କରିଦିଅନ୍ତୁ, ଦେଖିବେ ଆପଣଙ୍କ ସାଇକେଲ୍ 2-3 ମାସ କଲା ପରେ ପୁରା ରେଗୁଲାର ହେଇଯିବ। ଏଣ୍ଡ ଫୋର୍ଥରେ ଆସୁଛି ରିଡ୍ୟୁସିଂ ଏନ୍ଜାଇଟି। ଇଏ ଆଞ୍ଜାଇଟିକୁ କମ୍ କରିବ, ରେଗୁଲାର ଏକ୍ସରସାଇଜ୍ ଯଦି ଆପଣ କରନ୍ତି। ଫାଇଭରେ ବଡ଼ିକୁ ଡିଟକ୍ସିଫାଏ କରେ। ବଡ଼ିରେ ଆପଣ ଯେତେକ ବିଷାକ୍ତ ପଦାର୍ଥ ଥିବ, ତାହା ଆପଣଙ୍କର ଝାଳ ଆକାରରେ ବାହାରି ଆସିବ। ବଡ଼ି ଡିଟକ୍ସିଫାଏ ପାଇଁ ଏ ଏକ୍ସରସାଇଜ୍ ବହୁତ ହି ବଢ଼ିଆ। ଆପଣ କରନ୍ତୁ, ତା'ର ବେନିଫିଟ୍ସ ଜାଣନ୍ତୁ। ସିକ୍ସରେ ବହୁତ ପ୍ରକାର ରୋଗରୁ ଆପଣ ରିଲିଫ୍ ପାଇପାରିବେ, ଯେମିତିକି ସାମାନ୍ୟ ଥଣ୍ଡା, କାଶ ଟିକେ ଟିକେରେ। ଯାହାର ଇମ୍ୟୁନ୍ ସିଷ୍ଟମ୍ କମ୍ ଥାଏ, ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଏ, ତାକୁ କାଶ ଆସିଯାଏ, ଏସବୁରୁ ମଧ୍ୟ ଆପଣ ରିଲିଫ୍ ପାଇପାରିବେ। ସେଭେନରେ ଏଣ୍ଟାୟାର ବଡ଼ିକୁ ଷ୍ଟ୍ରେଚ୍ କରେ। ଆପଣ ଯେତେବେଳେ ଏ ଏକ୍ସରସାଇଜ୍ କରୁଛନ୍ତି, ଏଇ ଏମିତି ଗୋଟେ ଏକ୍ସରସାଇଜ୍ ଯେ ଟୋଟାଲ୍ ବଡ଼ି ହିଁ ଏଥିରେ ଷ୍ଟ୍ରେଚ୍ ହେଇଯାଏ, ଯେଉଁଟାକି ବହୁତ ଭଲ ଫ୍ୟାଟ୍ ଲସ୍ ପାଇଁ ଆଉ ୱେଟ୍ ଲସ୍ ପାଇଁ। ଏଇଥିରେ ସ୍କିନ୍କୁ ଗ୍ଲୋ କରିବ ଇଏ, ଆଉ ହେୟାର୍ ପାଇଁ ତ ବହୁତ ବଢ଼ିଆ। ଏଣ୍ଟାୟାର ବଡ଼ି ପାଇଁ ଟୋଟାଲି ଏ ଏକ୍ସରସାଇଜ୍ ବହୁତ ବଢ଼ିଆ। And last but not least, hormone ଯଦି ଆପଣଙ୍କର ଇନବାଲାନ୍ସ ଥିବ, ଆଜିକାଲି ଝିଅମାନଙ୍କର ବହୁତ ହର୍ମୋନାଲ୍ ଇନବାଲାନ୍ସ ଦେଖାଯାଉଛି, ତ ବହୁତ ବଢ଼ିଆ ହର୍ମୋନ୍ ବାଲାନ୍ସ କରିବାରେ ଇଏ ବହୁତ ବଢ଼ିଆ ହେଲ୍ପ କରିବ। ଆପଣ ଏ ଏକ୍ସରସାଇଜ୍ ନିହାତି ଘରେ ଟ୍ରାଏ କରନ୍ତୁ। ଦୁଇ ଟାଇମ୍ ନହେଲା ନାହିଁ, ଆପଣ ଗୋଟେ ଟାଇମ୍ ଟ୍ରାଏ କରିକି ଦେଖନ୍ତୁ। ଏ ଏକ୍ସରସାଇଜ୍ ଆପଣଙ୍କୁ ବହୁତ ପ୍ରକାର ବେନିଫିଟ୍ସ ଦେବ। ଖାଲି ଏତିକି ଯେ ପଏଣ୍ଟସ୍ ଆପଣଙ୍କୁ ହେଲ୍ପ କରିବ ସେତିକି ନାହିଁ, ବହୁତ ସାରା ଆପଣ ବେନିଫିଟ୍ସ ପାଇପାରିବେ। ଆପଣ ରେଗୁଲାର ଲାଇଫ୍ରେ ୟାକୁ କରନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ସ ପାଇପାରିବେ। Thank you. ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ମୋତେ କମେଣ୍ଟରେ ଜଣାନ୍ତୁ। Thank you.